ବର୍ତ୍ତମାନ ସମୟରେ ଡିଏଫଓଙ୍କ କାର୍ଯ୍ୟାଳୟଠୁ କେହି ଅର୍ଥାତ୍ ଗୋଟିଏରୁ ଦେଢ଼ କିଲୋମିଟର ଦୂରରେ ହେଉଛି ପାରଳାଖେମୁଣ୍ଡି ଥାନା, ଯେଉଁଠି ବର୍ତ୍ତମାନ ଡିଆଇଜିଙ୍କ ସହିତ ସବୁ ଟିମ୍ ବର୍ତ୍ତମାନ ସମୟରେ ଥାନାରେ ଅଟକିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ମଧ୍ୟ ଏସ୍ପି ଏସ୍ଡିପିଓ ସମସ୍ତେ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି ଥାନା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥାଇପାରେ, କାହିଁକିନା ଯାହା ଆଶା କରାଯାଉଛି ଆଜି ମଧ୍ୟ ସ୍ପଷ୍ଟୀକରଣ ରଖାଯାଇପାରେ। ଅର୍ଥାତ୍ ଡିଆଇଜି କୌଣସି ପ୍ରକାର ପ୍ରେସ୍ମିଟ୍ କରି ଆଜି କହିପାରନ୍ତି ଯେ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କ ଘଟଣାରେ ପୁରା ଘଟଣା କ'ଣ ଥିଲା ଏକଥା ପୁରା ସ୍ପଷ୍ଟ ଭାବରେ ସେ କହିପାରନ୍ତି ବୋଲି ଆଜି ଆଶା କରାଯାଉଛି। ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଯେ ଥାନା ଭିତରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନିଷ୍କର୍ଷ ମଧ୍ୟ ଆସିପାରେ। ନିହାତି ଭାବରେ ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ଆଲୋଚନା ହେବାକୁ ଯାଉଛି। ଖୁବ୍ ଶୀଘ୍ର ବୋଧହୁଏ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବୋଧହୁଏ କିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି, ଯେଉଁଥିପାଇଁ ଗୋଟେ ବଡ଼ ଆଲୋଚନା ହେଉଛି, ଯେହେତୁ ସେ ସ୍ପଟ ବିଷୟରେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ସ୍ପଟ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ସେଠାରେ ପହଞ୍ଚିଥିଲା, ପୁରା ସ୍ପଟ ତନଖି କରି ଦେଖିଥିଲା ସ୍ପଟ ବାହାରେ ମଧ୍ୟ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି ଯେ ସୌମ୍ୟରଞ୍ଜନଙ୍କର ସେହି କ୍ୱାର୍ଟରରେ ହିଁ ମୃତ୍ୟୁ ହୋଇଛି ନା ଅନ୍ୟ କେଉଁଠାରେ ତାଙ୍କୁ ପୋଡ଼ି ସେଟାକୁ ନେଇ ଗୋଟେ କାହାଣୀ ବନା ଯାଉଛି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଛି ଆରି ମଧ୍ୟରେ ଯାହା ରହିଛି ସୂଚନା ରହିଛି ଯେ ଗୋଟେ ବଡ଼ ସୂଚନା ଆସିପାରେ ହୁଏତ ପରବର୍ତ୍ତୀ ସମୟରେ, ଯେ ରହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବୋଧହୁଏ ପ୍ରେସ୍ମିଟ୍ କରିପାରନ୍ତି, ଏକ ବଡ଼ ସୂଚନା ଦେଇପାରନ୍ତି, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଥାନାରେ ଯାହା ସୂଚନା ଯାହା ରହିଛି କ୍ରାଇମବ୍ରାଞ୍ଚ ଡିଆଇଜି ପହଞ୍ଚିଛନ୍ତି, ଡିଏସ୍ପି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଖୁବ୍ ଶୀଘ୍ର ବୋଧହୁଏ ଗୋଟେ ବଡ଼ ସୂଚନା ଆସିପାରେ। ସନ୍ତୋଷ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ସନ୍ତୋଷ ଅପଡେଟ୍ କ'ଣ? ଦେଖନ୍ତୁ ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ଥାନା ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ବୈଠକ ବସୁଛି, କାହିଁକିନା ଏସ୍ପିଙ୍କ ସମେତ ଆଡ଼ିସନାଲ୍ ଏସ୍ପି ତାଙ୍କ ସହିତ ଏସ୍ଡିପିଓ ଆଇଆଇସି ଏସ୍ଆଇଙ୍କଠୁ ନେଇ କ୍ରାଇମବ୍ରାଞ୍ଚର ଚାରିଜଣ ଅଧିକାରୀଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। କୁହାଯାଉଛି ଯେ ଏଉଠୁ ସିଧାସଳଖ ଡିଆଇଜି ସତ୍ୟବ୍ରତ ଭୋଇ ସିଧାସଳଖ କ୍ରାଇମ୍ ସ୍ପଟକୁ ଯାଇପାରନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ପୋଲିସ ଗୋଟିଏ ରିପୋର୍ଟ ଦେଲା ଯେ ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସରକାରୀ କ୍ୱାର୍ଟର ହିଁ କ୍ରାଇମ୍ ସ୍ପଟ ଏବଂ ସେଇଠି ହିଁ କ୍ରାଇମ୍ ସିନ୍ ଘଟିଛି, ଏକଥା ଯେତେବେଳେ କୁହାଗଲା ତ ନିଶ୍ଚିତ ଭାବେ ପୁଣି ଥରେ କ୍ରାଇମବ୍ରାଞ୍ଚ ଗଲା, କ୍ରାଇମବ୍ରାଞ୍ଚ ବି ସମାନ କଥା କହିଲା ଯେ ସେଇଟା ହିଁ କ୍ରାଇମ୍ ସ୍ପଟ, ସେଇଠି ହିଁ କ୍ରାଇମ୍ ସିନ୍ ଘଟିଛି। ହୁଏତ ଡିଆଇଜି ଏ କଥାକୁ ସହଜରେ ଗ୍ରହଣ କରିପାରିନଥାଇ ପାରନ୍ତି ଏବଂ ସେ ଜାଗାକୁ ନିଜେ ଫିଲ୍ଡ ଭିଜିଟ୍ କରିବାକୁ ଚାହୁଁଛନ୍ତି, କାହିଁକିନା କ୍ରାଇମବ୍ରାଞ୍ଚ ତା ସହିତ ଲୋକାଲ ପୋଲିସ ଅର୍ଥାତ୍ ପାରଳାଖେମୁଣ୍ଡି ପୋଲିସ ଯେଉଁ ଆଧାରରେ ତଦନ୍ତ କରିଛନ୍ତି, ପ୍ରକୃତରେ ଏହି ତଦନ୍ତର ଦିଗ କେମିତି ଅଛି, କେଉଁ ହିସାବରେ ସରକାରୀ କ୍ୱାର୍ଟରକୁ କ୍ରାଇମ୍ ସ୍ପଟ ବୋଲି କୁହାଯାଉଛି ଏବଂ ସେଇଠି କ୍ରାଇମ୍ ସିନ୍ ଘଟିଛି ବୋଲି କିଭଳି ଭାବରେ କୁହାଯାଉଛି, ଇଏ ନିହାତି ଭାବରେ ତାଙ୍କୁ ଭେରିଫାଏ କରିବାର ଆବଶ୍ୟକତା ଅଛି। ଏବଂ ଯାହା ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛୁ ଆମେ ଆଦର୍ଶ ଥାନା ପାରଳାଖେମୁଣ୍ଡିର ଦୃଶ୍ୟ, ଯେଉଁଠି ପୁରା ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଅଛନ୍ତି, ନିମିତ୍ତ ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଆଉ କିଛି ସମୟ ପରେ ଡିଆଇଜି ବାହାରିବେ, ଯେଉଁଠି ସିଧାସଳଖ ସମସ୍ତେ କ୍ୱାର୍ଟର ଭିତରକୁ ଯିବା ନେଇ ବର୍ତ୍ତମାନ ମଧ୍ୟ ସୂଚନା ମିଳିସାରିଲାଣି, କାହିଁକିନା ଜଣେ ବରିଷ୍ଠ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଯେ ଡିଆଇଜି ଏଠୁ ସିଧାସଳଖ ଡିଏଫଓଙ୍କ କାର୍ଯ୍ୟାଳୟକୁ ଯିବେ। କିନ୍ତୁ ଡିଏଫଓଙ୍କ କାର୍ଯ୍ୟାଳୟକୁ ଗଲାପରେ ପ୍ରକୃତରେ ସେ ଡିଏଫଓଙ୍କୁ ଭେଟିବେ କି ଡିଏଫଓଙ୍କୁ ଜେରା କରିବେ କି ତାଙ୍କ ସରକାରୀ କ୍ୱାର୍ଟର ଦେଖିବେ କି ପାଖ ଆଖ ପଡ଼ୋଶୀ କିମ୍ବା ବନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିବେ, ଏକଥା କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଏବଂ ସେଇଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଯିବା ବାଟରେ ଯେହେତୁ ଥାନା ପଡ଼ିଲା ଏବଂ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ଆଉ କିଛି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଡିଆଇଜି ସତ୍ୟବ୍ରତ ଭୋଇ ସିଧାସଳଖ ଡିଏଫଙ୍କ କାର୍ଯ୍ୟାଳୟକୁ ଯିବେ, ସେଠି ଡିଏଫଙ୍କୁ ତଦନ୍ତ ପରିସରଭୁକ୍ତ କରିବେ କି ଅନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି ନିହାତି ଭାବରେ ଏକଥା ବର୍ତ୍ତମାନ ମଧ୍ୟ ଚର୍ଚ୍ଚାର ବିଷୟ ଅଛି ଯେ ସମସ୍ତେ ପୁରା ଓଡ଼ିଶାର ନଜର ବର୍ତ୍ତମାନ ଜନସାଧାରଣଙ୍କର ଗଜପତି ପୋଲିସ ଉପରେ ରହିଛି ଏବଂ କିଭଳି ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ନ୍ୟାୟ ମିଳିପାରିବ, ତାଙ୍କ ବାପା ମାଆ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ବିଦ୍ୟାଭାରତୀ ଛନ୍ଦି ହୋଇଥିବା ଅନେକ କିଛି ତଥ୍ୟ ପ୍ରମାଣର କେବେ ଖୁଲାସା ହେବ ତାକୁ ବର୍ତ୍ତମାନ ମଧ୍ୟ ଅନେଇ ରହିଛନ୍ତି। ତେବେ ଅପେକ୍ଷା ସେ ସମୟକୁ କେତେ ଶୀଘ୍ର ଏସବୁ ଘଟଣାର ପରଦା ଖୋଲିବ ଏବଂ କେବେ ଏ ରହସ୍ୟ ଉପରୁ ପରଦା ହଟିବ ଏବଂ ଯେଉଁ ଅଡ଼ୁଆ କ୍ଷୀୟ ବର୍ତ୍ତମାନ ସମୟରେ ବହୁତ କନଫ୍ୟୁଜ୍ କରୁଛି ଲୋକଙ୍କୁ ଯେ ପ୍ରକୃତରେ ଘଟଣା କ'ଣ ଥାଇପାରେ, ନିଆଁ ଲାଗିବା ଦେଖିଲେ ନିଆଁ ଲାଗିବା ପୂର୍ବରୁ କ'ଣ ହେଲା, ନିଆଁ ଲାଗିଲା କିଏ, ଲଗେଇଲା କିଏ, ନିଆଁ ଲାଗିବା ସମୟରେ ସେଠି କିଏ କିଏ ଥିଲେ ଏବଂ 400-500-600 ଗ୍ରାମ କିରୋସିନ ଭିତରେ ଜଣେ ମଣିଷ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇଯାଉଛି। ୟାରି ମଧ୍ୟରେ ଗୋଟିଏ ଆଲୋଚନା ମଧ୍ୟ ଚାଲିଛି, ଆପଣ ଯାହା କହୁଛନ୍ତି ଏସ୍ପି ଏସ୍ଡିପିଓ ଡିଏସ୍ପି ଏବଂ ଆଇଆଇସି ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଗୋଟେ ଆଲୋଚନା ହେଉଛି। ସନ୍ତୋଷ ଆଉ ଗୋଟେ
କଥା ମଧ୍ୟ ଅର୍ଗସାତ୍ରରେ ଲାଗିଛି ଯେ ଯାଇଛନ୍ତି ବିଦ୍ୟାଭାରତୀ। ସେ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରକୁ ଆସିଥିଲେ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କୁ ନେଇ ଯାହା ଏକଥା ଖବର ଆସୁଛି ଯେ 2019 ରୁ 2021 ପର୍ଯ୍ୟନ୍ତ ଏଠାରେ ସେ ଟ୍ରେନିଂ ମଧ୍ୟ ନେଇଥିଲେ ଆଉ ସେ ଯେତେବେଳେ ସେଠାକୁ ଯାଇଥିଲେ ନିଜର ପୁରୁଷ ବନ୍ଧୁଙ୍କ ସହିତ କାର୍ରେ ଯାଇଥିଲେ ଯାହା ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏପ୍ରିଲ 3 ତାରିଖରେ ବ୍ୟାଚଲର ପାର୍ଟି କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସନ୍ତୋଷ ଜାଣିଥିବେ ଜାନୁଆରୀ ମାସରେ ବିଦ୍ୟାଭାରତୀଙ୍କର ବିବାହ ହୋଇଥିଲା ଏବଂ ଏପ୍ରିଲ 3 ଯାଉଛନ୍ତି ଅର୍ଥାତ୍ ବିବାହ ପରେ ଏକଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ନିହାତି ଭାବରେ ପୁଣି ଏକ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ଦେଖନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ବିଦ୍ୟାଭାରତୀଙ୍କର ଜଣେ ଦୁଇଜଣ ପ୍ରେମିକ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଲେଣି ଯେଉଁମାନେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି ଏବଂ ଏଇଥିପାଇଁ ଯେ ସେମାନେ ବିବାହ କରିନାହାନ୍ତି ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତାଙ୍କଠୁ ହାସଲ କରାଯାଇପାରିବ। କିନ୍ତୁ ଯେହେତୁ ଜଣେ ମହିଳାଙ୍କ ଉପରେ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି ଏବଂ ସେ ମହିଳାଙ୍କ ସମ୍ପୃକ୍ତରେ ସ୍ପଷ୍ଟତାର ସହିତ କୌଣସି କାରଣ ମିଳିପାରୁନି, ତାଙ୍କ ନାଁରେ ଅଭିଯୋଗ ହେଉଛି ସତ ଏବଂ ଗୋଟିଏ ଗୋଟିଏ ଚିଠି ଗୋଟିଏ ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆମେ କହିବୁ, ଆଉ ଖୁବ୍ କମ୍ ସମୟ ଭିତରେ ଗୋଟିଏ ଚିଠି ଆମ ହାତରେ ଲାଗିପାରେ ବୋଲି କୁହାଯାଉଛି, ଯେଉଁଥିରେ ସୌମ୍ୟରଞ୍ଜନ ମହାପାତ୍ର ନୁହଁ, ସେ ଚିଠି ଲେଖିଛନ୍ତି ନିଜେ ବିଦ୍ୟାଭାରତୀ ତାହା ପୁଣି ସୌମ୍ୟରଞ୍ଜନଙ୍କ ବଦଳି ପାଇଁ। ବୋଧ ହୁଏ ଆପଣ ଥରେ ଚିନ୍ତା କରନ୍ତୁ, ଚାକିରି କରିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର, ବଦଳି ହେବା ପାଇଁ ଇଚ୍ଛା ଥିବ କେବଳ ସୌମ୍ୟରଞ୍ଜନ ମହାପାତ୍ରଙ୍କର କିମ୍ବା କୌଣସି ସମସ୍ୟା ଉପୁଜିବ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କୁ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କ ବଦଳି ପାଇଁ କାହିଁକି ଚିଠି ଲେଖିଲେ ତାକୁ ନେଇ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଉଠୁଛି। କାହିଁକିନା ଗୋଟିଏ ପଟେ ଡିଏଫଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ ଯୋଡ଼ାଯାଉଥିବା ବେଳେ କୁହାଯାଉଥିଲା ଯେ ସୌମ୍ୟରଞ୍ଜନ ଚାହୁଁଥିଲେ ଏଠୁ ବଦଳି ହୋଇ ପଳାଇ ଯିବା ପାଇଁ, କିନ୍ତୁ ଏଠି ଅନ୍ୟ ଗୋଟେ କଥା ଆସୁଛି ଯେ ବିଦ୍ୟାଭାରତୀ ଚାହିଁଛନ୍ତି ଏଠୁ କେତେ ଶୀଘ୍ର ବଦଳି ହୋଇ ପଳାଇବେ। ନିହାତି ଭାବରେ ଏମିତି ଅନେକ ସମସ୍ୟା ଅନେକ ଅସୁବିଧା ବର୍ତ୍ତମାନ ଦେଖାହୋଇଥିଲା, ଯେଉଁଠି ବିଦ୍ୟାଭାରତୀ ପୂର୍ବରୁ କହୁଥିଲେ ମୁଁ ସୁରୁଖୁରୁରେ ଥିଲି କିନ୍ତୁ କିଛି ପାରିପାର୍ଶ୍ୱିକ ସମସ୍ୟା ଅସୁବିଧାକୁ ସମ୍ମୁଖୀନ କରୁଥିଲେ, ଯେଉଁଥିପାଇଁ କି ଏଭଳି ମୁଁ ବାରମ୍ବାର କହୁଥିଲି ବଦଳି ହେବା ପାଇଁ, ଏକଥା ତାଙ୍କର ପଡ଼ିଶା ଲୋକ ମଧ୍ୟ କହୁଛନ୍ତି ଆଜି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ କଥା ଅଛି ଯେଉଁ କଥା ସାମ୍ନାକୁ ଆସିପାରୁନି, ପ୍ରକୃତରେ ସେ କଥା କେବେ ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ସମୟରେ DIG କ୍ରାଇମ୍ ସ୍ପଟ୍ ଭେରିଫିକେସନ୍ କରିସାରି ଅର୍ଥାତ୍ ଗସ୍ତ କରିସାରିବା ପରେ କିଛି ପ୍ରତିକ୍ରିୟା ରଖିବେ କି, ତାଙ୍କ ପ୍ରତିକ୍ରିୟା ଉପରକୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଉପରେ ନଜର ରହିଛି ସମସ୍ତଙ୍କର, ସେ କ'ଣ କହିବେ ପ୍ରକୃତରେ, ଏ ଘଟଣା ଉପରୁ ରହସ୍ୟ କେମିତି ଖୋଲିବ, ପ୍ରକୃତରେ ସେ କ'ଣ କେଉଁ ଦିଗକୁ ନେଇ ତଦନ୍ତ କରିପାରନ୍ତି ଏବଂ ଡିଏଫଙ୍କ କାର୍ଯ୍ୟାଳୟରେ ଡିଏଫଙ୍କୁ ତଦନ୍ତ ପରିସରଭୁକ୍ତ କରିବି କି, ଏମିତି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ନିହାତି ଭାବରେ ସନ୍ତୋଷ, ଅନେକ ତଥ୍ୟ ପ୍ରମାଣ ବର୍ତ୍ତମାନ ରହିଛି ପୋଲିସ ନିକଟରେ, ହେଲେ ପୋଲିସ କେଉଁ ଦିଗରେ ଯାଉଛି, ତଦନ୍ତ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରହିବ। ସନ୍ତୋଷ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଯେହେତୁ କୁହାଯାଉଛି ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଡିଏଫଓ ତାଙ୍କ ନିକଟକୁ ମଧ୍ୟ ପୋଲିସ DIG ଯାଇପାରନ୍ତି, ଯେହେତୁ ପାରଳାଖେମୁଣ୍ଡି ଥାନାରେ ବର୍ତ୍ତମାନ ସମୟରେ କିଛି ଚର୍ଚ୍ଚା ଆଲୋଚନା ହେଉଛି, ଗୋଟେ ବଡ଼ ସୂଚନା ମଧ୍ୟ ଆସିପାରେ କୁହାଯାଉଛି ଯେ ଆପଣ କହୁଥିଲେ ପ୍ରେସମିଟ୍ ମାଧ୍ୟମରେ। ସନ୍ତୋଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ।